ଇଚ୍ଛା ଆଗ୍ରହ ଓ ଉଦ୍ୟମ ଯାହାର ବ୍ରତ ସଫଳତା ସାଉଁଟିବାରେ ତାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏହିପରି ଏକ ଉଦ୍ୟମୀ ଗୁରୁ ହେଉଛନ୍ତି ସାନଖେମୁଣ୍ଡି ବ୍ଲକ ବଢ଼ିଆ ଓସ୍ତା ଗ୍ରାମର ମଦନ ମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଆଚାର୍ଯ୍ୟ। ଛାତ୍ର ବତ୍ସଳ ଏହି ଶିକ୍ଷକ ଜଣକ କରୋନା ସମୟରେ ଗ୍ରାମ ଗ୍ରାମ ବୁଲି ଶିକ୍ଷାଦାନ କରି ଏକ ନୂତନ ଦିଗନ୍ତ ଦେଖାଇଛନ୍ତି। କରୋନା ଫଳରେ ମାସ ମାସ ଧରି ବିଦ୍ୟାଳୟ ଛୁଟି ରହିବା ସହ ଶିକ୍ଷାଦାନ ବ୍ୟାଘାତ ହୋଇଥିଲା। ମାସ ମାସ ଧରି ବିଦ୍ୟାଳୟ ବନ୍ଦ ରହିବା ଦ୍ୱାରା ପିଲାମାନେ ପାଠ ମଧ୍ୟ ଭୁଲି ଯାଉଥିଲେ। ଗଣଶିକ୍ଷା ବିଭାଗର ସହଯୋଗରେ ଘରକୁ ଘର ବୁଲି ଶିକ୍ଷାଦାନ କରିବା ପାଇଁ ମନସ୍ଥ କରିଥିଲେ ଆଚାର୍ଯ୍ୟ ସାର୍। ଏଥିନିମନ୍ତେ ବିଦ୍ୟାଳୟର ସହକାରୀ ଶିକ୍ଷକ ସୀମାଞ୍ଚଳ ପାତ୍ର ଓ ମିହିର ତ୍ରିପାଠୀଙ୍କୁ ନେଇ ଷଷ୍ଠ ସପ୍ତମ ଓ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ଛୋଟ ଛୋଟ ଗ୍ରୁପରେ ବିଭକ୍ତ କରିଥିଲେ। COVID-19 ଗାଇଡ଼ଲାଇନ୍କୁ ଅନୁସରଣ କରି ସେମାନଙ୍କ ଘରକୁ ଯାଇ ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଜାରି ରଖିଥିଲେ। ଏହିସବୁ ମଧ୍ୟରେ ସବୁଠାରୁ ବଡ଼ ଅବଦାନ ରହିଛି ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର, ତେଣୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀକାନ୍ତ ସାର୍। ଆଉ ଶ୍ରୀକାନ୍ତ ସାର୍ଙ୍କ ଏହି ଉଦ୍ୟମକୁ ଗ୍ରାମବାସୀ ପ୍ରଶଂସା ମଧ୍ୟ କରିଛନ୍ତି। ସାନଖେମୁଣ୍ଡି ବ୍ଲକରୁ ରୋଶନୀ କୁମାରୀ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।